ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦୁଇପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ପବିତ୍ର ଶ୍ରୀରାମ ନବମୀ ଏହି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ସମାଗମ ହୋଇଛି ମନ୍ତ୍ରିମଣ୍ଡଳ ବଡ଼ ଧରଣରେ ପରିବର୍ତ୍ତନ ହେବାନି ପାୱାର କରିଡ଼ରରେ ଚର୍ଚ୍ଚା ରିପୋର୍ଟ କାର୍ଡ଼ ମାଗିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଜାରି ରହିଛି ଟାଣୁଆ ଖରା ନଅଟି ସ୍ଥାନରେ ତାପମାତ୍ରା ଚାଳିଶ ଡିଗ୍ରୀ ଉପରେ ଢେଙ୍କାନାଳରେ ନବନିର୍ବାଚିତ ପୌର ଦୀକ୍ଷା ଜୟନ୍ତୀ ପାତ୍ରଙ୍କ ଘରକୁ ବୋମାମାଡ଼ ଘଟଯାତ୍ରା ପାଇଁ ଉତ୍ସବମୁଖର ନବରଙ୍ଗପୁର ମା' ଭଣ୍ଡାର ଘରଣୀଙ୍କ ପୀଠ ଝୁଣା ଧୂପରେ ବାସ୍ନାରେ ମହକି ଉଠୁଛି ସାରା ପରିବେଶ ଦିଆସିଲି କାଠିରେ ଅଯୋଧ୍ୟା ମନ୍ଦିର ତିଆରି କଲେ ଶାଶ୍ୱତ ରଞ୍ଜନ ଶ୍ରୀରାମନବମୀରେ ଜଣାଇଲେ ଶୁଭେଚ୍ଛା ଦୀର୍ଘ ଦୁଇ ବର୍ଷ ପରେ ଗଡ଼ିଲା ସମ୍ବଲପୁର ପୁରୀ ଇଣ୍ଟରସିଟି ବାରଟା ପଚାଶରେ ପୁରୀ ପହଞ୍ଚିବ ଗଛରେ ତିନି ଝିଅଙ୍କ ଝୁଲନ୍ତା ମୃତଦେହ ଆତ୍ମହତ୍ୟା ନା ହତ୍ୟା ନେଇ ବଢ଼ିଲା ସନ୍ଦେହ ନବରଙ୍ଗପୁର ରାଜ୍ୟରେ ଲୋପ ପାଉଛି କରୋନା ଆଠ ନୂଆ ଆକ୍ରାନ୍ତ ଚିହ୍ନଟ ସକ୍ରିୟ ମାମଲା ଶହେ ବାବନ ଦେଶରେ ଗତ ଚବିଶ ଘଣ୍ଟାରେ ହଜାରେ ଚଉବନ ଆକ୍ରାନ୍ତ ଚିହ୍ନଟ ସକ୍ରିୟ ମାମଲା ଏଗାର ହଜାର ଶହେ ବାବନ କରୋନା ପଜିଟିଭ୍ ଆଜିଠୁ ଏଇଟିନ୍ ପ୍ଲସ୍କୁ ବୁଷ୍ଟର ଡୋଜ୍ ଦୁଇଶହ ପଚିଶ ଟଙ୍କାରେ ମିଳିବ ଟିକା ଏବର୍ଷ ଏକକ ପ୍ରବେଶିକା ଆଧାରରେ ହେବନି ସ୍ନାତକ ନାମ ଲେଖା ଚାରି ଦଶନ୍ଧି ପରେ କ୍ଷମତାସୀନ ଦଳକୁ ମିଳିବ ଉତ୍ତରପ୍ରଦେଶ ବିଧାନସଭାର ପ୍ରଚଣ୍ଡ ବହୁମତି କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲାଉଡ୍ସ୍ପିକର ବିବାଦ ଶିବସେନା ଭବନ ଆଗରେ ବାଜିଲା ହନୁମାନ ଚାଳିଶା ଅମରେନ୍ଦର ହେଲେ ପଞ୍ଜାବ କଂଗ୍ରେସର ସଭାପତି କର୍ଣ୍ଣାଟକ ବିଧାନସଭା ପାଇଁ ଦଳର ପ୍ରସ୍ତୁତି ଜାରି ଭାରତୀୟ ରେଳବାଇ ଓ ଡାକ ବିଭାଗ ମିଶି ଡୋର୍ ଟୁ ଡୋର୍ କରିବେ ଡେଲିଭରି ଘରେ ବସି ପଠାଇ ପାରିବେ ପାର୍ସଲ ପାକିସ୍ତାନରେ ଇମ୍ରାନ୍ ଖାନ୍ଙ୍କ ସରକାର ଖସିଲା ସଂସଦରେ ହାରିଲେ ଅନାସ୍ଥା ପ୍ରସ୍ତାବ ଶାହାବାଜ ସରିଫ୍ ହୋଇପାରନ୍ତି ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଯୁଦ୍ଧକୁ ନାହିଁ ବରିଶ ଜହନସନ୍ଙ୍କର ଭୟ ୟୁକ୍ରେନ୍ରେ ପହଞ୍ଚି ଜେଲେସ୍କକୁ ଭେଟିଲେ ଅସ୍ତ୍ର କିଣିବାକୁ ଦେଲେ ଅର୍ଥ